ଆପଣଙ୍କ ଫେସ୍ରେ ପିମ୍ପଲ୍ସ ବା ବ୍ରଣ ଅଛି କି ବା ବ୍ରଣ ଦାଗ ଅଛି କି ବା ସ୍କିନ୍ ସ୍ମୁଥ୍ ନୁହଁ ବା ଚିକ୍କଣ ନୁହଁ ତା ସହିତ ଆପଣ ଆପଣଙ୍କ ସ୍କିନ୍କୁ ଫେୟାର୍ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ପାଖେଇ ଆସୁଛି ଶୀତ, ମାନେ ଶୀତ ଅଲରେଡ଼ି ପଡ଼ିସାରିଲାଣି, ଶୀତ ଲାଗିଲାଣି। ଖାସ କରିକି ସହରମାନଙ୍କରେ କମ୍ ଲାଗୁଛି, କିନ୍ତୁ ଗାଁମାନଙ୍କରେ ଶୀତ ଲାଗିଲାଣି। ତ ଶୀତ ଲାଗିଲେ, ଶୀତ ଦିନ ଆସିଗଲେ କ'ଣ ହୁଏ କି ଆମ ସ୍କିନ୍ ପୁରା ଡ୍ରାଏ ହୋଇଯାଏ। ସେ ଅଏଲି ସ୍କିନ୍ ବାଲା ହୁଅନ୍ତୁ ବା ଡ୍ରାଏ ସ୍କିନ୍ ବାଲା ହୁଅନ୍ତୁ ବା କମ୍ବିନେସନ୍ ସ୍କିନ୍ ହୁଅନ୍ତୁ, ସମସ୍ତଙ୍କ ସ୍କିନ୍ ଡ୍ରାଏ ହୋଇଯାଏ। ଆଉ ଖାସ କରିକି ବହୁତ ଯାହାର ଫେସ୍ରେ ବା ଚେହେରାରେ ବ୍ରଣ ଥିବ, ତ ବ୍ରଣ ମଧ୍ୟ ଭଲ ଲାଗିନଥାଏ, ତଦ୍ୱାରା ଆହୁରି ସ୍କିନ୍ ଡ୍ରାଏ ଫିଲ୍ ହୁଏ, ବିଲକୁଲ ବି ଭଲ ଲାଗିନଥାଏ। ତେଣୁ ଯଦି ଆପଣ ଏହି ରେମେଡ଼ିକୁ ଆପ୍ଲାଏ କରିବେ, ତେବେ ନିଶ୍ଚିତ ଭାବରେ ଯଦି ଆପଣ ଗୋଟେ ଝିଅ ବା ଗୋଟେ ପୁଅ ଆଉ ବହୁତ ପରିମାଣରେ ଆପଣଙ୍କର ପିମ୍ପଲ୍ସ ହେଉଛି, ବ୍ରଣ ହେଉଛି, ଏକ୍ନେ ହେଉଛି, ତାହେଲେ ଏଇ ରିମେଡ଼ି ଦ୍ୱାରା ଆପଣ ପିମ୍ପଲ୍ସକୁ କମ୍ କରିପାରିବେ, ତା ସହିତ ସ୍କିନ୍କୁ ସ୍ମୁଥ୍ ବନେଇ ପାରିବେ, ମଶ୍ଚରାଇଜ୍ଡ ବନେଇ ପାରିବେ ଶୀତ ଦିନରେ ବି। ତେବେ ସେଥିପାଇଁ ଆମକୁ ଦରକାର ମୁଲତାନୀ ମାଟି। ମୁଲତାନୀ ମାଟି ଆମ ସ୍କିନ୍ ପାଇଁ ବହୁତ ଭଲ। ତେବେ ସ୍କିନ୍ ଯଦି ବହୁତ ବେଶୀ ଅଏଲି ହୋଇଯାଏ ବି ଭଲ ଲାଗେନି, ଯଦି ବେଶୀ ଡ୍ରାଇ ହୋଇଯାଏ ବା ଶୁଷ୍କ ହୋଇଯାଏ ତାହେଲେ ବି ଭଲ ଲାଗେନି। କିନ୍ତୁ ମୁଲତାନୀ ମାଟି ଯଦି ଲଗେଇବେ, ମୁଲତାନୀ ମିଟି, ତାହେଲେ ସେ ଏକ୍ସେସ୍ ଅଏଲ୍କୁ କମ୍ କରିଦେବ, ତା ସହିତ ସେ ଗୋଟେ ବାଲାନ୍ସ ରଖିବ ସ୍କିନ୍ରେ ଅଏଲ୍ର, ଯଦ୍ୱାରା ଆପଣଙ୍କର ସ୍କିନ୍ ମଶ୍ଚରାଇଜ୍ ରହିବ, ନରିଶ ରହିବ। କାହିଁକିନା ଏବେ ଶୀତଦିନ, ଶୀତଦିନରେ ସ୍କିନ୍ ଡ୍ରାଇ ହୋଇଯାଏ ଯଦି ବିଲକୁଲ ବି ତେଲ ନ ରହେ ସ୍କିନ୍ରେ, ଆଉ ତା ସହିତ ସିଏ ଭଲ ଭାବରେ ଡଟ୍କୁ ମାନେ ବାହାର କରିଦେବ, କ୍ଲିନ୍ କରିଦେବ। ଆଉ ତା ସହିତ ଏଥିରେ ଆମେ ଏଡ଼୍ କରିଛୁ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ସ୍କିନ୍କୁ ସ୍ମୁଥ୍ କରେ, ଫେୟାର୍ କରେ, ତା ସହିତ କ୍ଲିନ୍ ମଧ୍ୟ କରିଥାଏ ଭଲ ଭାବରେ। ମିଲ୍କରେ କ୍ଲିନ୍ଜିଂ ଏଜେଣ୍ଟ ଥାଏ ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ, ସେଇଟା ହେଉଛି କଞ୍ଚା କ୍ଷୀର, ବିଲକୁଲ ବି ବଏଲ୍ କ୍ଷୀର ନୁହଁ, କଞ୍ଚା କ୍ଷୀର ଯେଉଁଟା ସଦ୍ୟ ଦୁହାଁଇକି ଆସିଥାଏ ସେଇ କ୍ଷୀର ହିଁ ଆପ୍ଲାଏ କରନ୍ତୁ। ତା ସହିତ ମୁଲତାନୀ ମିଟି କ୍ଷୀରକୁ ମିକ୍ସ କଲା ପରେ ଗୋଟେ ଗୋଟେ ଚାମଚ ନେବେ, ମିକ୍ସ କଲା ପରେ ସେଥିରେ ଏଡ଼୍ କରିବେ ଗୋଲାପ ଜଳ ଯଦି ଅଛି, ଯଦି ନାହିଁ ନ ଏଡ଼୍ କଲେ ବି ଚଳିବ, ସାଧା ପାଣି ବି ଆପଣ ଏଡ଼୍ କରିପାରିବେ। ଏଇ ଦୁଇଟା ଜିନିଷ ଯେମିତିକି କ୍ଷୀର, ମୁଲତାନୀ ମାଟି ହିଁ ଆମ ସ୍କିନ୍ ପାଇଁ ବହୁତ ଭଲ। ତେବେ କ୍ଷୀରରେ ଥାଏ କ୍ଲିନ୍ଜର୍, ତା ସହିତ ଲାକ୍ଟିକ୍ ଏସିଡ୍, ଭିଟାମିନ୍ ଏ, ଭିଟାମିନ୍ ଡି, ଭିଟାମିନ୍ ଇ ଏବଂ ଭିଟାମିନ୍ କେ, ଯାହାକି ପ୍ରୋଟିନ୍ ରହିଥାଏ, ତଦ୍ୱାରା ଆମର ସ୍କିନ୍ ହାଇଡ୍ରେଟ୍ ରୁହେ, ଡେଡ୍ ସ୍କିନ୍ ସେଲ୍ସକୁ କମ୍ କରିଦେଇଥାଏ, ବାହାର କରିଦେଇଥାଏ। ତା ସହିତ ମିଲ୍କର ଯଦି ଆମେ ମାସ୍କ ଲଗେଇବା ନିଜ ଫେସ୍ରେ, ତାହେଲେ ସେ ଡାର୍କ ସ୍ପଟ୍ସକୁ କ୍ଲିୟର୍ କରିଥାଏ, ଟେନିଂ ଯେଉଁ ସ୍କିନ୍ ଟେନ୍ ହୋଇଯାଇଥାଏ ଖରାରେ ସେଇଟା ମଧ୍ୟ ହିଲ୍ କରିଥାଏ। ତା ସହିତ ଯଦି ଆପଣ କଣ୍ଟିନ୍ୟୁ ଲଗେଇବେ ତାହେଲେ ଆମ ମୁହଁରୁ ବ୍ରଣ ବି ମଧ୍ୟ ଠିକ୍ କରିଥାଏ। ମୁଲତାନୀ ମାଟି ଗାଁମାନଙ୍କ ସହଜରେ ମିଳିଯିବ, ଆପଣ ଯଦି ଟାଉନ୍ରେ ରହୁଛନ୍ତି ତାହେଲେ ଅନଲାଇନ୍ ମଗେଇ ବି ପାରିବେ। ତେବେ ମୁଲତାନୀ ମାଟି ଆମ ସ୍କିନ୍କୁ ସ୍ମୁଥ୍ କରିଥାଏ, କ୍ଲିନ୍ କରିଥାଏ, କ୍ଲିୟର୍ କରିଥାଏ, ଫେୟାର୍ କରିଥାଏ, ଆମ ସ୍କିନ୍ରୁ ଡଟ୍କୁ ଇମ୍ପ୍ୟୁରିଟିଜ୍କୁ ବାହାର କରିଥାଏ, ତା ସହିତ ସ୍କିନ୍କୁ ସ୍ମୁଥ୍ ରଖିଥାଏ, ରଙ୍ଗ ଗରା କରିଥାଏ। ମୁଲତାନୀ ମାଟିକୁ ଆପଣ ଦେହସାରା ବି ଆପ୍ଲାଏ କରିପାରିବେ, ତା ସହିତ ଆପଣ ଆପଣଙ୍କର ଚୁଟିରେ ମଧ୍ୟ ଆପ୍ଲାଏ କରିବେ। ତେବେ ମୁଲତାନୀ ମାଟି ସ୍କିନ୍କୁ ହିଲ୍ କରିଥାଏ, ଟେନ୍ରୁ ମଧ୍ୟ ହିଲ୍ କରିଥାଏ, ଟେନ୍କୁ ରିମୁଭ୍ କରିଥାଏ, ରିଡ୍ୟୁସ୍ କରିଥାଏ। ତା ସହିତ ସ୍କିନ୍ରେ ଯଦି ପିମ୍ପଲ୍ସ ରହିଛି, ଏକ୍ନେ ରହିଛି, ବ୍ରଣ ରହିଛି, ତାହେଲେ କଣ୍ଟିନ୍ୟୁଅସ୍ଲି ଯଦି ଏହାକୁ ଆପଣ ଲଗେଇବେ ନିଶ୍ଚିତ ଭାବରେ ସେଇଟା ଧୀରେ ଧୀରେ କମିଯିବ। ତେବେ ନ୍ୟାଚୁରାଲି ରିମେଡ଼ିଜ୍ ଗୁଡ଼ା ଧୀରେ ଧୀରେ କାମ କରିଥାଏ, ସ୍ଲୋଲି ସ୍ଲୋଲି କାମ କରିଥାଏ, ତା'ର ସାଇଡ୍ ଇଫେକ୍ଟ ନଥାଏ। ତା ସହିତ ଏଇଟା ନ୍ୟାଚୁରାଲ ଜିନିଷ, ଆପଣଙ୍କୁ କୌଣସି କେମିକାଲ ଏଠି ଆଡ଼୍ କରିବାକୁ ପଡ଼ିବନି, ଆପଣ ଫ୍ରେଶ୍ ତିଆରି କରନ୍ତୁ ଆଉ ଫ୍ରେଶ୍ରେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏ ଆପଣଙ୍କର ଶୀତ ଦିନରେ ମଧ୍ୟ ତ୍ୱଚାକୁ ସୁନ୍ଦର ରଖିବ, କୋମଳ ରଖିବ, ନରମ ରଖିବ ଆଉ ଗରାବଣ ମଧ୍ୟ ଦେବ। ତେବେ ଏଇଟା ନିହାତି ଭାବରେ ଗାଁମାନଙ୍କରେ ଆପଣ ପାଇଯିବେ ପିଓର ମୁଲତାନୀ ମାଟି, ଯଦି ଆପଣ ଆକୁ ଆରେଞ୍ଜ କରିପାରୁଛନ୍ତି କାହା ଦ୍ୱାରା ତାହେଲେ ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଶୀତଦିନ ପାଖେଇ ଆସି ଏ ରେମେଡ଼ିକୁ ନିଶ୍ଚୟ ଆପ୍ଲାଏ କରନ୍ତୁ, ଆପଣଙ୍କୁ କେମିତି ବେନିଫିଟ୍ ଦେଲା କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଏଥିରେ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ନମସ୍କାର, ଜୟ ଜଗନ୍ନାଥ।